ଶିଳ୍ପ ପାଇଁ ଜମି ହରାଇଥିବା ପରିବାର କେବେ ଅବହେଳିତ ହୋଇପାରିବେ ନାହିଁ। ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରଦୀପ ପ୍ରସାର ସମିତି ପକ୍ଷରୁ ଆୟୋଜିତ 32ତମ ମହାବିଶ୍ୱ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମତବ୍ୟକ୍ତ କରିଥିଲେ। ଟାଉନସିପ୍ ସେକ୍ଟର 1 ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ସଭାପତି ତଥା ନାଲକୋ ଖଣି ବିଭାଗର ସମୂହ ମହାପ୍ରବନ୍ଧକ ପୁରୁଷୋତ୍ତମ ମହନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେହିପରି କୋରାପୁଟ ବିଧାୟକ ରଘୁରାମ ମାଛ, ନାଲକୋ ଆଲୁମିନା ପରିଶୋଧନ ପ୍ରକଳ୍ପର ସମୂହ ମହାପ୍ରବନ୍ଧକ ୱାଇ କେ ଭାସ୍କର, ସୁନାବେଡ଼ା ଗୌଡ଼ିଆ ମଠର ମଠାଧୀଶ ପର୍ବତ ମହାରାଜ, କୁନ୍ଦୁଲି ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ମନୁଦେବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭାପତି ଶ୍ରୀ ମହନ୍ତ ସ୍ୱାଗତ ଭାଷଣ ଦେଇଥିଲା ବେଳେ ସମ୍ପାଦକ ଜଳେନ୍ଦ୍ର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ରାଷ୍ଟ୍ରଦୀପର ମୁଖପତ୍ର ବିଚାର ସରିତା ଉନ୍ମୋଚନ କରାଯାଇଥିଲା। ଓଡ଼ିଶାର ଅଗ୍ରଣୀ ସାପ୍ତାହିକ ରାଷ୍ଟ୍ରଦୀପ ପତ୍ରିକାର ପୂର୍ବତନ ପରିଚାଳକ ଧ୍ରୁବ ଚରଣ ବେହେରା, ସମ୍ପାଦକ ଶିବନାରାୟଣ ସିଂ ଓ ସୀମନ୍ତ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।